କାହ୍ନୁ ନାୟକ କଣ ଘଟଣା ଘଟିଥିଲା ଆଉ ସେ ଯୋଉ ଯାହା ନାଁ କହୁଛନ୍ତି ଆପଣ ସେ ସୁନା ବ୍ୟବସାୟୀ କୁହନ୍ତୁ ଟିକେ। ଆଜ୍ଞା ଆରଟିଜିଏସ୍ ମାଧ୍ୟମରେ ମୁଁ 1 ନମ୍ବର ଚେକ୍ରେ ଆଜ୍ଞା ଫାଷ୍ଟ 20 ଲକ୍ଷ ନାକେ ମୋର ଗୋଟେ ଆକାଉଣ୍ଟରୁ କ୍ରିଷ୍ଣା ଗୋଲ୍ଡ ନାମ ଆକାଉଣ୍ଟରୁ 20 ଲକ୍ଷ ଛାଡ଼ିଲି। ଆଉ ଗୋଟେ ମାଉସୀ ମୋର ନିଜ ମାଉସୀଙ୍କ ଆକାଉଣ୍ଟରୁ ସାଇ ଜୁଏଲର୍ସ ହେଲେ 20 ଲକ୍ଷ ଟଙ୍କା ମୋଟ 40 ଲକ୍ଷ ଟଙ୍କା ଏକ୍ସିସ୍ ବ୍ୟାଙ୍କ ଗୋଟେ ନୟା ସଡ଼କ କଟକ ଗୋଟେ ବ୍ରାଞ୍ଚକୁ ଅମଲ ସେଟ୍ ହେଲେ ତାଙ୍କ ଦୋକାନକୁ ମୁଁ ସୁନା କିଣିବା ପାଇଁ ଚୁକ୍ତି କରିକି ମାନେ କିଲେ ଗୋଟେ ସୁନା ପାଇଁ ଚୁକ୍ତି କରିକି ଛାଡ଼ିଲି। ସେ ଚୁକ୍ତିରେ ସେ ଦିନେ 2 ଦିନ ଭିତରେ କହିକି ଦେବା ପାଇଁ ପ୍ରତିଶ୍ରୁତି ଦେଇକି ମତେ ସାର୍ ସେ ଦିନେ 2 ଦିନ କହି ଗୋଟେ ମାସେ ହେଲାଣି ସାର୍ ହନ୍ତସନ୍ତ କରିଦେଲା ସାର୍ ଦେବାକୁ ନାହିଁ। ମଝିରେ 18 ତାରିଖ ଦିନ ସାର୍ ମୁଁ ମଝିରେ ଗୋଟେ ଥର ଯାଇଥିଲି ଯେ ମତେ ଗୋଟେ 500 ଗ୍ରାମର ବିଲ୍ ଆଉ 19 ଲକ୍ଷ 2500 ଟଙ୍କାର ଜିନିଷ ଦେଇକି ମତେ ପଠେଇଦେଲା ଆଉ 2 ଦିନ ଛାଡ଼ିକି ଏଇ ମାସେ ହେଲା ମତେ ଝାଙ୍କ ଛଡେଇ ଦେଲାଣି କିଏ ସେ ଲୋକ ମୋ ପାଖରେ ସାର୍ ତାର ମାନେ 1/10/2019 ଯେପରି ସାଥିରେ ସାର୍ ଟ୍ରାନ୍ସଫର ମନି କଲି ଯୋଉ ଜବାବ ଯୋଉ ବୁକିଂ ଆମର ହୁଏ ଗୋଲ୍ଡ କିଣା ବିକାରେ ଯୋଉ ଫୋନରେ ବୁକିଂ ହୁଏ ମାନେ ସେ ବୁକିଂ ଦିନଠୁ ସାର୍ ଆଜି ଯାଇ ମୋ ପାଖରେ ସବୁ ମାନେ ରେକର୍ଡିଂ ପୁରା ଆଭେଲେବଲ ଅଛି। ମାନେ ପୁରା ପ୍ରୁଫ୍ ଅଛି ଆଜ୍ଞା। ସିଏ ମତେ କହିଛି ଆଜ୍ଞା ମୁଁ ଦେବିନି ଯା ତୋ ହାତରେ କଣ ହଉଛି କରେ 50 ଦିନ ମତେ 50 ଥର କଣ ମାଇନାକେ ଫୋନ କରୁଛୁ 50 ଦିନ ପରେ ନବୁ ମାନେ ନାହିଁ ନଥିବ। ମୁଁ କହିଲି ଯଦି ତୋର ସୁନା ଯଦି ହଉନି ମୋ ଟଙ୍କା ରିଟର୍ନ କରିଦେ ମାନେ ଏଇଟା ସବୁ ରେକର୍ଡିଂ ମୋ ପାଖରେ ସାର୍ ପ୍ରୁଫ୍ ଅଛି। ତାପରେ ଗୋଟେ ସାର୍ ମାନେ ଜିଏସଟି ସାର୍ ଆମେ ଯୋଉ ବ୍ୟାଙ୍କରୁ ଯୋଉ ଲୋନ୍ ଆଣିଛୁ ସାର୍ ମାନେ ତାଙ୍କେ ଜିଏସଟି ନମ୍ବର ରଖିକି ଆମକୁ ଲୋନ୍ ଦିଅନ୍ତି। ହେଲେ ସାର୍ ସେ ଜିଏସଟି ନମ୍ବର ସାର୍ ଗୋଟେ ଇନଭଏସ୍ ନମ୍ବରରେ 2ଟା ନାଖେ ବିଲ୍ କରିକି ଗୋଟେ 19 ଲକ୍ଷ 25,615 ଇନଭଏସ୍ ନମ୍ବରରେ କରିକି ସାର୍ କ୍ରିଷ୍ଣା ଗୋଲ୍ଡ ନାମରେ ଆଉ ଗୋଟେ 615 ଇନଭଏସ୍ କରିକି କ୍ରିଷ୍ଣା ଗୋଲ୍ଡ ନାମରେ 20 ଲକ୍ଷ ଗୋଟେ ବିଲ୍ କାଟୁଛି ସାର୍ ସେମ୍ ଡେଟ୍ରେ। ଏଇଟା ସାର୍ ମାନେ ହେବା କଥା ନାହିଁ। ସେ ଗୋଟେ ଭୁଲ ଫାଙ୍କିବା ପାଇଁ ସାର୍ ଗୋଟେ ଭୁଲ ମାନେ କରି ଯାଉଛି। ତାପରେ ଆଉ ଗୋଟେ ସାର୍ ସାଇ ଜୁଏଲର୍ସ ଗୋଟେ ସାର୍ ଜିଏସଟି ନମ୍ବର ସାର୍ ମୁଁ ତାକୁ ଦେଇନି ମତେ ସୁନା ଜିନିଷ ଦେଲାନି ମୁଁ ତାକୁ ଜିଏସଟି ନମ୍ବର ଦେଲିନି ସାର୍ ସେ ସାଇ ଜୁଏଲର୍ସ ନା ଆଉ କାହାର ଗୋଟେ ସାଇ ଜୁଏଲର୍ସ ଗୋଟେ ନେଟରେ ସର୍ଚ୍ଚ କରିକି ଜିଏସଟି ନମ୍ବର ଗୋଟେ ପକେଇ ଦେଇକି ସେ ଗୋଟେ ବିଲ୍ 20 ଲକ୍ଷ କାଢିକି ଦେଇ ଦଉଛି ସାର୍ ମୋର ତାଙ୍କ ସିଗ୍ନେଚର ବି ନାହିଁ ସେଇଟା କେମିତି ହବ ସାର୍? ଠିକ ଅଛି ଆପଣ ଯୋଉ କହୁଛନ୍ତି ଏବେ ଥାନାରେ କଣ କେମିତି ଗଲେଣି ନା ଏଫଆଇଆର କଲେଣି ନା ନାହିଁ? ଥାନାରେ ସାର୍ ମୁଁ ଏଫଆଇଆର କରିନି କହିଥିଲି ଥାନା ବାବୁଙ୍କୁ ଯାଇକି କିନ୍ତୁ ସେ ଅମଲ ସେଟ୍ ହେଲେ ଯୋଉ ଲୋକ ସାର୍ ସେ କହୁଛି ସାର୍ ମୁଁ 9 ତାରିଖରୁ ସବୁ ଦେଇଦେଲିଣି ତାକୁ ମୋର ତାର ହିସାବ କିଛି ନାହିଁ। ଏବେ ଆପଣ ଆଇନର ଆଶ୍ରୟ ନେବେ କି? ଏବେ ସାର୍ ଆଇନର ଆଶ୍ରୟ ତ ନିଶ୍ଚୟ ନେବି ସାର୍ କିନ୍ତୁ ମୋର ସାର୍ ମାନେ ଯଥେଷ୍ଟ ଭରସା ସାମ୍ବାଦିକ ମାନେ ଯଦି ମୋ ପାଇଁ ଟିକେ ମାନେ କୋପରେଟ କରିବେ ମାନେ ମୋର ଯଥେଷ୍ଟ ଭରସା ଆଜ୍ଞା ସିଏ ମାନେ ଶୀଘ୍ର ଦେଇଦେବ।